ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସବୁ କାମ ସାରି ପଖାଳ ଖାଇବାକୁ ବସିଗଲି। ପଖାଳ ଖାଇସାରିକି ଆଜି ଲଞ୍ଚ ବନେଇଥିଲି। ଲଞ୍ଚରେ ଥିଲା ଭାତ, ଡାଲି ସହ କଦଳୀ ଆଳୁ ଭଜା ଆଉ କୋବି ପକୁଡ଼ି ତରକାରୀ ସହ ଟିକେ ଲେମ୍ବୁ ଝୋଳ ନେଇଯାଇଥିଲି। ତାକୁ ଖାଇକି ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟାରେ ଆଜି ଥିଲା ବିରିୟାନୀ ଫିଷ୍ଟ। ମୁଁ ତ ଥିଲି ରୋଷେଇ ଆଉ ଏଇ ରୂପାଲି ମ୍ୟାଡ଼ାମ୍ ଥିଲେ ମୋର ହେଲ୍ପର। ଯେବେଠାରୁ ସାର୍, ଦିଦି ଆଉ ଦୀପା ରହିଲେଣି, ସେବେଠାରୁ ତ ଆମ ଘରେ ସବୁ ସନ୍ଧ୍ୟାରେ ଭୋଜି ହିଁ ହେଉଛି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, କେବେ ଗୁପଚୁପ୍ ବନିଲାଣି ତ କେବେ ଚିକେନ୍ ଫିଷ୍ଟ ହେଲାଣି ଆଉ କେବେ ଚିକେନ୍ ବିରିୟାନୀ। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ତ ଆଜି ସେଥିପାଇଁ ଆଉ ହେଇଥିଲା ଭେଜ୍ ବିରିୟାନୀ। ଆଉ ବିରିୟାନୀ କରିବା ଦାୟିତ୍ୱ ଥିଲା ମୋର। ମୁଁ ବି ତାକୁ ମନ ଧ୍ୟାନ ଦେଇ କରିଥିଲି। ଯାହା ଟେଷ୍ଟ ତ ପୁରା ଜବରଦସ୍ତ ଥିଲା, ଖାଲି ଟିକେ ଯାହା ସ୍ପାଇସି ହେଇଯାଇଥିଲା। ଆଉ ଯେମିତି ରୋଷେଇ ସରିଛି, ଆଗ ତ ପୁଅ ପିଲା ସହ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ତାପରେ ତ ପାଳିଥିଲା ଆମର, ଆମେ ସମସ୍ତେ ମିଶିକି ତାକୁ ଖାଇ ଦେଇଥିଲୁ। ଆଉ ଏଇ ପିଲାଟିକି ଦେଖନ୍ତୁ, ସେତେବେଳଠୁ ଖାଉଛି, ଏବେ ପର୍ଯ୍ୟନ୍ତ ହେଲାଣି ତା ଖିଆ ସରୁନି, କିନ୍ତୁ କିଛି ବି ଖାଇବାର ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।